କୋଭିଡ୍ କଟକଣା ମଧ୍ୟରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏଥିପାଇଁ ନିୟୋଜିତ ହେବାକୁ ଥିବା ସମସ୍ତ ସେବାୟତଙ୍କ ହେବ କୋଭିଡ୍ ଟେଷ୍ଟ। ଆଜିଠାରୁ ସ୍ନାନଯାତ୍ରା ପାଇଁ ନିୟୋଜିତ ହେବାକୁ ଥିବା 150 ଦୈତାପତିଙ୍କର ସ୍ୱାବ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ 75 ଜଣ ସେବାୟତଙ୍କ ଟେଷ୍ଟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶେଷ ହୋଇଛି। ପର୍ଯ୍ୟାୟକ୍ରମେ 29 ଓ 30 ତାରିଖରେ ଗରାବଡ଼ୁ ସେବାୟତ ଓ ପରେ ଅନ୍ୟ 8 ନିଯୋଗର ସେବାୟତଙ୍କ କୋଭିଡ୍ ଟେଷ୍ଟ କରାଯିବ। ପ୍ରାୟ 500 ସେବାୟତଙ୍କ ଟେଷ୍ଟ କରାଯାଇ ସେମାନଙ୍କୁ ସଙ୍ଗରୋଧରେ ରଖି ସ୍ନାନଯାତ୍ରା କରାଯିବ। ସମସ୍ତ ସେବାୟତ ଏହି କୋଭିଡ୍ କଟକଣା ସହ ଟେଷ୍ଟ ପାଇଁ ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ଆମର ବର୍ତ୍ତମାନ କୋଭିଡ୍ ଟେଷ୍ଟ ଚାଲିଛି ଭାଇମାନଙ୍କର, ତ ଆମର 2 ଦିନ ଅଛି, ଆଜି ଏବଂ ଆସନ୍ତାକାଲି। ଆଜି ବର୍ତ୍ତମାନ ପ୍ରାୟ 56 ଜଣ ଆମର ଟେଷ୍ଟ କରିବାକୁ ଆସିଛନ୍ତି, ଆଉ ବାକି ଆସୁଛନ୍ତି। 2ଟି ପର୍ଯ୍ୟାୟରେ ଆଜି ଏବଂ କାଲି ଆମେ ଟେଷ୍ଟ କରିବୁ। ଆଉ ଆଜି ରିଗାର୍ଡ଼ସ୍ ଯେଉଁ ଲିଷ୍ଟ କହିଲେ, ଆମେ ଆଜି ଡେଡ୍ଲାଇନ୍ ଅଛି, ତ ଡେଡ୍ଲାଇନ୍ ପୂର୍ବରୁ ଆମେ ଲିଷ୍ଟ ସବମିଟ୍ କରିଦେବୁ। ଅନ୍ଦ ପ୍ରୋସେସ୍ ଅଛି, ଡିଟିପି ହେଉଛି। ସେପଟେ ରଥ ନିର୍ମାଣ ଅବସରରେ 3 ରଥର 42 ଚକ ସମ୍ପୂର୍ଣ୍ଣ ହେବା ପରେ ଏବେ 21 ଅଖ 25 ଦଣ୍ଡା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ସେହିପରି ରଥର ଦଣ୍ଡା ଓ ଗୁଜରେ ଖୋଦେଇ କାମ ଜାରି ରଖିଛନ୍ତି ରୂପକାର ସେବାୟତମାନେ। ଆଗକୁ ସ୍ନାନଯାତ୍ରା ଥିବାରୁ 3 ରଥର 4 ଲେଖାଏଁ ନାହାକା କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଚଳିତ ବର୍ଷ ସମସ୍ତ ବିଶ୍ୱକର୍ମା ମହାରଣା ଏକାଠି ରହି କାମ କରୁଥିବାରୁ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ କାମ ଶେଷ ହେବା ଆଶା କରାଯାଉଛି। ମୁଖ୍ୟ କାର୍ଯ୍ୟ ତ ଏଇନେ ଚାଲିଛି ଆମର, ଯେଉଁଟାକି ଦଣ୍ଡା କାର୍ଯ୍ୟ ଏବଂ ଆମର ଚକ ଅଖ ଗଳିବା ପାଇଁକା ବି ସମ୍ପୂର୍ଣ୍ଣ ଆମର ଅଖ ପ୍ରସ୍ତୁତ ହୋଇକି ରହିଛି, ଏବଂ ଆମର ବନ୍ଧ ବି ପ୍ରସ୍ତୁତ ହୋଇକି ଚକ ଅଖ ଗଳିବା ପରେ ଆମର ବନ୍ଧ ଚକରେ ଲାଗେ, ଏବଂ ଦଣ୍ଡା ଉଠିବାକୁ ହେଲେ ବି ଆମର ମେଣ୍ଢି ବି ଲାଗେ ଅଖ ଦେହରେ। ତାପରେ ଆମେ ଦଣ୍ଡା ମହାରାଣ ସେବକମାନେ ଅନୁକୂଳ କରନ୍ତି, ତାପରେ ଆମେ ଉପରକୁ ଦଣ୍ଡା ଉଠାଉ, ତାପରେ ଦଣ୍ଡା ଗୋଳେଇ ହୁଏ। ଦଣ୍ଡା ଗୋଳେଇ ସାରିବା ପରେ ଘଡ଼ି ମୁହଁ କଣ୍ଟା ପଡ଼େ, ତାପରେ ଘରଘରା କଣ୍ଟା ପଡ଼େ। ଏମିତି ସବୁ କାର୍ଯ୍ୟ 3 ରଥର ବର୍ତ୍ତମାନ ସବୁ କାର୍ଯ୍ୟ ଆଗେଇ ଚାଲିଛି। ଏବେ ବର୍ତ୍ତମାନ ଆମର ଦଣ୍ଡା କାମ ଭାରି ଜୋରସୋରରେ ଚାଲିଛି, ଇଆଡ଼େ ଭିତରେ ଚାରନାକା ରେଡ଼ି ହେଇକି ଥୁଆ ହେଇଛି 3 ରଥର, ଆଉ ଘରଘରା ମଧ୍ୟ ରନ୍ଧା ହେଇକି ଥୁଆ ହେଇଛି, ଆଉ ଜୋକା ଏସବୁ କାମ ସରିଯାଇଛି। ଗୁଜକୁଡ଼ୁକା ବର୍ତ୍ତମାନ ସରିକି ବର୍ତ୍ତମାନ ଗୁଜକୁଡ଼ୁକା ସବୁ ଲାଗୁଛି, ଜଳଯନ୍ତ୍ରିକା ଲାଗୁଛି। ଦଣ୍ଡା ଫିଟିଂ ସରିଲା ପରେ ତାପରେ ଇଆଡ଼େ ଆମର ଧୂଳିଦଣ୍ଡା ଆଉ ବାକି ଶ୍ରେଣୀ ଆଉ ତାରପର୍ଷା ଏଇ କାମ ସବୁ ବର୍ତ୍ତମାନ ଚାଲିଛି। ସ୍ନାନଯାତ୍ରା ପାଇଁ କୋଭିଡ୍ ଟେଷ୍ଟ କରି ସମ୍ପୂର୍ଣ୍ଣ ସଂକ୍ରମଣ ମୁକ୍ତ ରଥଯାତ୍ରା କରିବାକୁ ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଦୁଷ୍ଟ ଟିଲ୍।